Hello friends, jai jagannath. To dekhantu ajira sandhya bela ra recipe. To sandhya bela mu bo deithila biri ga biri dekhantu ga biri to chalantu sete bora kariba au taku bokture deithili taku ebe chuppa chhodauchi chuppa chhodai apan mane dekhauchi kemti chuppa kemti kaadichi etiko jaka kaadichi etiko jaka kaadiki rakhuchi au sete chuppa kaadichi chuppa kaadiki taku rakhili kaina bahut timela amar pithai ni बर्षे पाखा पाखे जो एकाठी तेल जेते पिठा आइला बर्षे बर अलगा लोगी तो बर्षे पाखा पाखे ग्राम घर पिठा तो बिरी पाया धोई गेलस लणी आ जमे धोई के रख लेबा तो छाडी गेलन पाया नाही देसी जो छाडी गेलन चलो के पाखा पाखे गोडी देबा देखंदो तो गोडी देबा गोडी थिबो कोनो गा बिरी ना गोडी थिबो बहुत देखला गोदिनला रखि देले कोन छेरला बिरी नाही निकला तो ताकु गोडी अछि गा बिरी ना गोडी खाए ଆମର ବି ରେଡି ହେଇଗଲା ବରା ତ ଆମେ ଚାଲିଲୁ ଖାଇବା ପାଇଁ ଆମର ବି ବରା ରେଡି ହେଇଗଲା ଦେଖନ୍ତୁ ପୁରା ସଫ୍ଟ ଅଛି ବହୁତ ବଢ଼ିଆ ଲାଗୁଛି ବରାଟା ମୁରମୁର ଅଛି କ୍ରିସ୍ପି ଅଛି ରେସିପି ବରା ବଢ଼ିଆ ଲାଗୁଛି ବହୁତ ଟେଷ୍ଟି ଅଛି କେଉଁମାନେ ଖାଇବେ ଜଲ୍ଦି ପଳେଇ ଆସିବେ ଆପଣମାନଙ୍କ ପାଇଁ ଅଛି ବଢ଼ିଆ ଟେଷ୍ଟି ରୋହନ ଶୁଣାଯାଉନି ମୁହଁ ପତିକି କହିଲେ ରହିଗଲେ କ'ଣ ହବ ମୁହଁ ପତିକି ରହିଗଲେ କ'ଣ ହବ ମୁଁ କିଛି ବୁଝିପାରୁନି ତତେ କହିଲି ଉଠୁନି କବି ଯାଇଥିଲୁ ଛାତପୁରକୁ କବି ଯାଇଥିଲୁ ଛାତପୁରକୁ କବି ଯାଇଥିଲୁ କବି ଯାଇଥିଲୁ ବାବା ମୁହଁ କ'ଣ କବି ଯାଇଥିଲୁ ସିଡ଼ି ଉପରେ ଚଢ଼ିଥିଲୁ କବି ସିଡ଼ି ଉପରେ ଚଢ଼ିଥିଲୁ ଆଇଲୁ ଆଲୋ ତୁ ସିଡ଼ି ଉପରୁ ମନ ଇଚ୍ଛା ପଳଉଛୁ କ'ଣ ପାଇଁ କାହାର ଥିଲୁ କାହାର ଥିଲୁ କାହାକୁ ଯାଇଥିଲୁ କାହାକୁ ଯାଇଥିଲୁ କାହାକୁ ଯାଇଥିଲୁ ମନ ଦିଦି ହଉଥିଲୁ ଟି ନନା କାନ୍ଦିଲା ନନା କାନ୍ଦିଲା ବୁଝିଆ ନନା ନନା ସାରିକା ଏଇ ଦୁଷ୍ଟ ଦୁଷ୍ଟ ନନା ସାରିକ ନନା କାନ୍ଦିଲା ନନା କାନ୍ଦିଲା ବୋଲି ସେ କାନ୍ଦିଲା ସାରିକ ନନା ସାରିକ ସାରି ରନ୍ ସାରିକ ନନାକୁ ରନ୍ ସାରିକ ନନାକୁ ସାରି ସାରି ଓ କାନ ଧୋଇଲା ସରି ଗଲା ଗେଲ କେତେ ଗେଲ କେତେ ଯେ ଗେଲ କେତେ ଓହୋ ଛରି ଗଲ ତାପରେ ଗେଲୁ ଗଲୁ ଓହୋ ଧନ ଆଉ ସିଡ଼ିକୁ ଯିବୁନି
ସାଙ୍ଗମାନେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ନିହାତି ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜୟନା।